ମାନେ ଶୁଭ ସକାଳ ଗୁଡ଼୍ ମର୍ଣ୍ଣିଂ ତ କିଚେନ୍ ବ୍ଲଗ୍ ଷ୍ଟାର୍ଟ କରୁଥିବ ଦେଖନ୍ତୁ ଏଠି ମୋର ସକାଳୁ ପୁରା ବସିଛି ମଟର ମାନେ ଘୁଗୁନି ତରକାରୀ ତ ଦେଖନ୍ତୁ ଗରମା ଗରମ ମଟର ତରକାରୀ କାହିଁକି ନା ଆଜି ଗୁଗୁଲିଙ୍କର ଫର୍ମାସ୍ ଟିଫିନ୍ରେ ପୁରୀ ଆଉ ମଟର ତରକାରୀ ନେବେ ଫାଇନାଲି ମୋର ମଟର ତରକାରୀ ହେଇଯିବ ବସିଛି ତ ଏଠି ମୋର ତେଲ କଡ଼ା ବସେଇ ଦେଇଛି ତ ଏଠି ପୁରୀ ବି ବେଲି ଦେଇଛି ଛାଣିବି ଗୁଗୁଲିଙ୍କ ପାଇଁ ଆଉ ଏଠି ବାପା ଆଉ କଡ଼ା ଖାଇବେ ଉପମା ତ ସେଥିପାଇଁ ଗାଜର ପୁରୀ ଦେଇଛି ବିନ୍ସ କୋବି ପକାଇ ସବୁ ଭେଜିଟେବୁଲ ଉପମା କରିବି ସେଠି ପିଆଜ ଭୃଷଙ୍ଗ ପତ୍ର କଞ୍ଚାଲଙ୍କା ସବୁ ରେଡ଼ି କରିଛି ତ ଚାଲନ୍ତୁ ତ ଗୁଗୁଲି ମା' ଆମର ସେଠି ଖାଉଛନ୍ତି ଦେଖନ୍ତୁ ସ୍କୁଲ ଯିବା ପାଇଁ ମୁଁ ତାଙ୍କ ଟିଫିନ୍ଟା ବନେଇବି ପୁରା ଉପମା ବନେଇବି ପୁଣି ଭଜା ଭାଜି ବି ଆମେ ଖାଇବୁ ବୋଉ ମୁଁ ବୋଉଙ୍କ ପାଇଁ ବି ଭାତ ଅଲରେଡ଼ି ରହିବି ଗରମ ଭାତ କରିଦେଇଛି ତ ମାନେ ସକାଳୁ ଭାରି ବ୍ୟସ୍ତ ଚାଲନ୍ତୁ ଟିକେ ପୁରୀ ବନେଇଦେବା ତ ସାଙ୍ଗମାନେ ଦେଖନ୍ତୁ ପୁରା ମୁଁ ଭିଡ଼ିଓ ସ୍ପିଡ଼୍ ଦେଇଦେଲି କାହିଁକିନା ଭିଡ଼ିଓ ଲଙ୍ଗ୍ ହୋଇଯିବ ତ ସେପଟରେ ମୋର ଘୁଗୁନି ତରକାରୀ ବସିଛି ତ ଏପଟରେ ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିଦେଲିଣି ତ ସାଙ୍ଗମାନେ ମର୍ଣ୍ଣିଂରେ ମୁଁ ସବୁଦିନ ଏମିତି ବ୍ୟସ୍ତରେ ଥାଏ ଆଉ ମାନେ ପୁରା ସବୁବେଳେ ତରତର ହୋଇକରି କାମ କରେ ଆଜି ମୁଁ ସେଇଟା ସେୟାର୍ କଲି ଯେ ମୁଁ ମର୍ଣ୍ଣିଂରେ କେତେ ବ୍ୟସ୍ତରେ ଥାଏ ଆଉ ମାନେ ସମସ୍ତେ ଅଲଗା ଅଲଗା ଆଇଟମ୍ ଖାଇବେ କିଏ ଜଳଖିଆ ଖାଇବେ କିଏ ଗରମ ଖାଇବେ କିଏ ପଖାଳ ଖାଇବେ ତ ଟିକିଏ ଝମେଲା ହେବାକୁ ପଡ଼େ ତ ସାଙ୍ଗମାନେ ଗୁଗୁଲିଙ୍କର ବି ଆଜି ଫର୍ମାସୀ ରୁଟି ନିଅନ୍ତି ଆଜି କହିଲେ ମାମା ପୁରୀ କର ପୁରୀ ଆଉ ଘୁଗୁନି ତ ଘୁଗୁନି ମୋର ସେପଟରେ ବସିଛି ଏପଟରେ ପୁରୀଟା ତ ଛାଣୁଛି ଦେଖୁଛନ୍ତି ପୁରୀଟା ଛାଣିଲା ପରେ ତା'ପରେ ବାପା ଆଉ ପଡ଼ାକୁ ଖାଇବେ ଉପମା ସେମାନେ ଉପମା ମଟର ତରକାରୀ ଖାଇବେ ତ ତାଙ୍କ ପାଇଁ ଉପମା ବନେଇଲା ପରେ ତା'ପରେ ପୁଣି ଭଜା ଭାଜିବି ପରିବା ବି କାଟି ନାହିଁ ଭଜା ପାଇଁ କେବଳ ଉପମା ପାଇଁ କାଟିଛି ତ ଆଜି ପଡ଼ାବାବୁଙ୍କୁ କହିଲି ସେଠି କାଟିଦେଲେ ଫୁଲକୋବି ଆଉ ବିନ୍ସ ତ ବର୍ତ୍ତମାନ ଦେଖନ୍ତୁ ପଡ଼ାବାବୁ ସେଠି ଦେଖୁଛନ୍ତି କ'ଣ ହେଉଛି ତ ମୁଁ କ୍ୟାମେରା ଅନ୍ କରିଛି ସେ ଦେଖିନାହାନ୍ତି ଟିକିଏ ଆସି ମୁହଁ ଦେଖେଇକି ପଳେଇଗଲି ଯେ କ'ଣ କରୁଛୁ ତ ସାଙ୍ଗମାନେ ଦେଖନ୍ତୁ ପଡ଼ାବାବୁ ମୁଁ ଭିଡ଼ିଓ ସ୍ପିଡ଼୍ ଦେଇଛି ତ ଜଣା ପଡ଼ିଲା ନାହିଁ ପଡ଼ାବାବୁ ଆସୁଛନ୍ତି ଯାଉଛନ୍ତି ତ ବର୍ତ୍ତମାନ ଦେଖନ୍ତୁ ମୋର ପୁରୀ ଛଣା ହେଲା ପରେ ଉପମା ଅଲରେଡ଼ି ବସେଇଦେଲିଣି ଉପମା ହୋଇଗଲା ପରେ ଝିଅକୁ ଟିଫିନ୍ ଭରିକି ତାକୁ ସ୍କୁଲକୁ ବିଦା କରିଦେବି ତା'ପରେ ପୁଣି ଆସିକି ତାକୁ ଅଟୋ ପାଖରେ ଛାଡ଼ି ଦେଇକି ଆସିଲା ପରେ ତା'ପରେ ମୁଁ ମୋର ଭଜା ବନେଇବି ବିନ୍ ଛୁଇଁ ଆଉ ଫୁଲକୋବି ଆଜି ଭାଜିବି ତ ଫାଇନାଲି ଉପମାରେ ପରିବା ସବୁ ପକାଇଦେଲିଣି ଆଉ ଭିଡ଼ିଓ ତ ଟିକିଏ ସ୍ପିଡ଼୍ ଚାଲିଛି ନହେଲେ ବହୁତ ଲଙ୍ଗ୍ ହେବ ଭିଡ଼ିଓ ଘୁଗୁନି ତରକାରୀ ପୁରା ରେଡ଼ି ପୁରୀ ବି ରେଡ଼ି ଗୁଗୁଲି ମାଆଙ୍କ ଟିଫିନ୍ ଦେଖନ୍ତୁ ମୁଁ ବର୍ତ୍ତମାନ ଭରିବାକୁ ଟିଫିନ୍ଟା ପୋଛୁଛି ତ ଏଇଠି ମୋର ଆଉ ଦେଖନ୍ତୁ ଫୁଲକୋବି ଆଉ ବିନ୍ସ ପୁରା କାଟିଦେଇଛନ୍ତି ଆଜି ପଡ଼ାବାବୁ ତ ଚାଲନ୍ତୁ ତାକୁ ଭାଜିବା ସାଙ୍ଗମାନେ ଦେଖନ୍ତୁ ମୋର ଏଠି ଭଜା ପାଇଁ କଢ଼େଇ ବସେଇଦେଲିଣି ତ ଏଠି ଉପମା ବି ବନିଯାଇଥିଲା ତ ସାଙ୍ଗମାନେ ଝିଅକୁ ଅଲରେଡ଼ି ମୁଁ ଛାଡ଼ି ଦେଇକି ଆସିଲିଣି ସ୍କୁଲ ଯିବା ପାଇଁ ତା ଅଟୋରେ ଅଟୋ ପାଖରେ ଛାଡ଼ି ଦେଇକି ଆସିକି ଭଜା ବସଉଛି ତ ଫୁଲକୋବି ଆଳୁ ଭାଜିଲେ ବୋଉ ମୁଁ ଖାଇବୁ ମୁଁ ତ ପଖାଳ ଖାଇବି ବୋଉ ଗରମ ଖାଇବେ ତ ଫାଇନାଲି ବାପା ଖାଇକିରି ପଳେଇଗଲେଣି ଉପମା ତ ପଡ଼ାବାବୁ ଖାଇନାହାନ୍ତି ତାଙ୍କ ପାଇଁ ଉପମା ଅଛି ସେ ଖାଇବେ ତ ଗାଧୋଇ ନାହାନ୍ତି ବର୍ତ୍ତମାନ ସେ ଗାଧୋଇ ଯାଇଛନ୍ତି ତ ସାଙ୍ଗମାନେ ଏଠି ମୋର ଭଜା ଯୋଗାଡ଼ ସରିଗଲା ତ ଚାଲନ୍ତୁ ମୁଁ ସେପଟରେ ମେସିନ୍ରେ ଦେଖନ୍ତୁ କପଡ଼ା ବି ସଫା କରିବାକୁ ପକାଇଥିଲି ସେ ସଫା ହୋଇଯାଇଥିଲା ତ ବର୍ତ୍ତମାନ ୱାଶ୍ କରୁଛି ତ ଏଠି ଆମର ପଡ଼ାବାବୁ ଗାଧୋଇକିରି ପଳେଇ ଆସିଲେଣି ତ ତାଙ୍କୁ ଖାଇବାକୁ ଦେବି ଏଠି କେମିତି ପରିବା କାଟିକି ଚୋପା ସବୁ ଫପାଡ଼ିଛି ତ ଏଠି ଆମର ଭଜା ପୁରା ରେଡ଼ି ଦେଖନ୍ତୁ ପୁରା ଗରମା ଗରମ ବିନ୍ସ ଆଉ ଫୁଲକୋବି ଭଜା ଆଉ ପଖାଳରେ ତ ବହୁତ ଭଲ ଲାଗେ ଗରମ ଗରମ ଭଜା ଖାଇବା ପାଇଁ ତ କେଉଁମାନଙ୍କୁ ସବୁ କୋବି ଆଉ ବିନ୍ସ ଭଜା ଭଲ ଲାଗେ ନିହାତି କମେଣ୍ଟ କରି କହିବେ ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ହ୍ୟାଲୋ ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ନମସ୍କାର ମୁଁ ଅଶ୍ୱିନୀକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର୍ ସୁଭାଷିନୀ ଗୁଗୁଲ୍ ଚ୍ୟାନେଲ୍କୁ ତ ସାଙ୍ଗମାନେ ମୁଁ ତ ବହୁତ ଭଲରେ ଅଛି ଦେହ ଟିକିଏ ଭଲ ହୋଇଯାଇଛି ଥଣ୍ଡା ଟିକିଏ ଛାଡ଼ିଯାଇଛି ତ ଆପଣମାନେ ସମସ୍ତେ ଭଲରେ ଥିବେ ସୁସ୍ଥରେ ଥିବେ ଖୁସିରେ ଥିବେ ତ ମହାପ୍ରଭୁ ଜଗନ୍ନାଥ ସବୁବେଳେ ସେମାନେ ସମସ୍ତେ ଘଣ୍ଟା ଉଡ଼େଇ ରଖନ୍ତୁ ଭଲ ରଖନ୍ତୁ ସୁସ୍ଥ ରଖନ୍ତୁ ତ ଚାଲନ୍ତୁ ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ତ ସାଙ୍ଗମାନେ ତ ମୁଁ ତ ମର୍ଣ୍ଣିଂରୁ ଟିକିଏ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି କିଚେନ୍ରୁ ଯେ ଆଜି ମର୍ଣ୍ଣିଂରୁ ମାନେ ପ୍ରତିଦିନର କାମ ଏଇଟା ମୋର ଆଜିର ନୁହଁ ତ ଆଜି ଟିକିଏ ସେୟାର୍ କରିଥିଲି ମର୍ଣ୍ଣିଂରୁ ମୁଁ କେତେ ବ୍ୟସ୍ତ ରହେ କେତେ ବିଜି ରହେ କେତେ ସାରା କାମ କରିବାକୁ ପଡ଼େ ତ ମର୍ଣ୍ଣିଂରୁ ଠାକୁର ପୂଜା ଟିକିଏ ମୁଁ ଦିଏନି
ବହୁତ ଦିଅନ୍ତି ଆମର ଠାକୁର ପୂଜା, ନହେଲେ ଠାକୁର ପୂଜା ସେ ଆହୁରି 2 ଘଣ୍ଟା ପୁରା ଠାକୁର ପୂଜା ବାସନ ଧୁଆ ଘର ପୋଛା ଠାକୁର ଘର ସବୁ ସେ କାମ କଲାବେଳକୁ ଆହୁରି 2 ଘଣ୍ଟା ମୋତେ ଲାଗନ୍ତି। ତ ସେ କାମ ତ ନାହିଁ, ବୋଉ ଆମର ସବୁବେଳେ କରିଦିଅନ୍ତି ଠାକୁର ପୂଜା। ତ ସକାଳୁ ମର୍ଣ୍ଣିଂରୁ ବାସି କାମ, ତା'ପରେ ଗାଧୋଇ ସାରିଲା ପରେ ରୋଷେଇବାସ, ଏଇସବୁ କାମ। ମୁଁ ବି ଠାକୁର ଘରେ ମୋତେ ବି 1/2 ଘଣ୍ଟା ଟାଇମ୍ ଲାଗେ, ମାନେ ମୁଁ ଟିକେ ଠାକୁରଙ୍କ ମାଳା ଗଡ଼ାଏ, ଠାକୁରଙ୍କ ନାମ ଟିକେ ଧରେ, ତ 1/2 ଘଣ୍ଟା ଲାଗେ। ପୂଜା ନଦେଲେ କ'ଣ ହେଲା, ମୋର 1/2 ଘଣ୍ଟା ଠାକୁର ଘରେ ଯାଏ। ତ ଚାଲ ଆଜିର ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଟିକେ ଖୁସି ମିଳିଲା ଆସିକି ଆପଣଙ୍କ ସାଙ୍ଗରେ କଥା ହେଲି। ତ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଆସିବେ ବା ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ପ୍ଲିଜ୍ ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ଦେବେ, ଅଲର୍ଟ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ନିୟମ ନୋଟିଫିକେସନ୍ ଆପଣଙ୍କ ପାଖରେ ଇଜିଲି ପହଞ୍ଚିବ। ତ ଚାଲନ୍ତୁ, ଆଜି ତ ଗୁରୁବାର, ଆଉ ଗୁରୁବାର ସ୍ପେଶାଲ୍ କ'ଣ ବନେଇବି କ'ଣ କରିବି, ଭାତ ଭେଜ୍ ହେବ ନନଭେଜ୍ ନାହିଁ। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ମୋତେ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ବି ମୋ ତରଫରୁ ଢେର ସାରା ଭଲ ପାଇବା, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା। ତ ସାଙ୍ଗମାନେ ଆଉ କ'ଣ କହିବି, ଚାଲ ମର୍ଣ୍ଣିଂରୁ ତ ଝିଅକୁ ଝିଅ ପାଇଁ ଝିଅ ଟିକେ ମୋତେ ବହୁତ ହଇରାଣ କରିଦେଉଛି, ସେ ଖାଇବ ମାନେ ତା'ର ଯେଉଁଟା ଇଚ୍ଛା ସେ ଯେଉଁଟା କହିବ ସେଇଟା ବନେଇବାର ଅଛି, ମାନେ ସେ ଯାହା ନାହିଁ ତା'ର ଲଗେଇ ଖାଇପାରିବନି ନା ନେବନି। ତ ପିଲାମାନେ ସବୁ ଆଳୁ ଚକଡ଼ା ଆଳୁ ଭଜା ଭଲ ପାଆନ୍ତି, ତା'ର ସେମିତି ନାହିଁ। ଯଦି କିଛି ଦିନ ପାମ୍ପଡ଼ ଖାଇଲା, କିଛି ଦିନ ସୋୟାବିନ ବଡ଼ି ଖାଇବ, କିଛି ଦିନ ପଡ଼ି ମିକ୍ସଚର୍ ଖାଇବ, ତା ମନ ନୁହଁ। ସାଙ୍ଗମାନେ ଆଜି ଫର୍ମାସ୍ କଲା ଯେ ମାମା ପୁରୀ ମଟର ତରକାରୀ ନେବି, ସେଇଟା ଟିକେ ଟାଇମ୍ ଲାଗିବ, ମଟର ସିଝାଅ ତାକୁ ତରକାରୀ କର, ତଥାପି ମୁଁ ତାକୁ ବନେଇକି ଦେଲି। ତାରି ପାଇଁ ଆଜି ପୁରୀ ମଟର ତରକାରୀ ବନେଇଲି, ପୁଣି ବାପା ହେରିକା ଖାଇଲେ ଉପମା, ତାଙ୍କ ପାଇଁ ଟିକେ ବନେଇଲି ଉପମା। ତ ଆମର ମର୍ଣ୍ଣିଂରୁ ସମସ୍ତେ ଅଲଗା ଅଲଗା ଖାଆନ୍ତି, କିଏ ଗରମ ଖାଏ, ବୋଉ ଆମର ଗରମ ଖାଆନ୍ତି, ମୁଁ ପଖାଳ ଖାଏ, ତ ଦେଇନାହାନ୍ତି, ଦେଇଥିଲା ବେଳେ ଦେଇ ମୁଁ ପଖାଳ ଖାଉଥିଲି, ଆଉ ଝିଅକୁ ପଖାଳ ଟିକେ ଖାଇକି ଯାଏ, କାହିଁକିନା ଦିନମାନ ସିଆଡ଼େ ସ୍କୁଲରେ ରହିବ ନା, ତାକୁ ଟିକେ ମୁଁ ପଖାଳ ହିଁ ଦିଏ, ଜଳଖିଆ ଦିଏ ନା ବିଲକୁଲ, ପଖାଳ ସେ ଏତିକି ହେବ ବରଂ ପଖାଳ ଟିକେ ଖାଇକି ଯାଏ। ତ ଟିଫିନ୍ ନେଇକି ଯାଏ, ତ ବାପା ପଢ଼ା ହେଉ ସେ ତାଙ୍କର ଜଳଖିଆ ଖାଇବେ, ତ ଏମିତି ଭେରାଇଟି ଭେରାଇଟି ଗରମ ଭାତ ଜଳଖିଆ କର, ଝିଅ ପାଇଁ ଟିଫିନ୍ କର, ଏମିତିରେ ବହୁତ ମାନେ ବହୁତ ବେଷ୍ଟ ମାନେ ହଡ଼ବଡ଼ ହେଇଯାଏ ମୁଁ, କାହିଁକିନା ଫଟାଫଟ ଫଟାଫଟ ବନେଇବାକୁ ପଡ଼େ ମୋତେ। ତ ଚାଲନ୍ତୁ, ଯାହା ଯେମିତି ହେଉ ପୁରା ବନେଇ ବନେଇକି ସମସ୍ତଙ୍କ ଝିଅ ବି ସ୍କୁଲକୁ ପଳେଇଗଲା, ପଢ଼ା ବି ତାଙ୍କ ପଟରେ ଗଲେନି, ବାପା ତାଙ୍କର ଖାଇକି ସେ ଡିହ ଉପରୁ ପଳେଇଲେନି ବସିବାକୁ। ତ ବର୍ତ୍ତମାନ ଆମେ ଶାଶୁକୁ ଖାଇବୁ, ଅଲରେଡ଼ି ମୋର ଭଜା ଭାଜିଦେଇଛି ଦେଖାଉଥିଲି। ତ ଚାଲନ୍ତୁ, ଗରମା ଗରମ କୋବି ବିନ୍ସ ଭଜା, ସାଙ୍ଗମାନେ ମୋର ଯେତେ ଥଣ୍ଡା ହେଉ ଦେହ ଖରାପ ହେଉ ମୋର ପଖାଳ ହେଉଛି ପୁରା ପ୍ରିୟ, ପଖାଳକୁ ମୁଁ ଛାଡ଼ି ରହିପାରିବିନି, ତ ପଖାଳ ଖାଇବା କଥା ଖାଇବି, ସେମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି କ'ଣ ହେଲେ ମୁଁ ଖାଏନି, ନହେଲେ ମୁଁ ସବୁଦିନ ପଖାଳ। ତ ଖାଇସାରିଲା ପରେ ଚୁଲି ଲଗାଇବା, ତ ଆଜି ତ ଭେଜ୍ ରୋଷେଇ ହେବ, କ'ଣ ରୋଷେଇ ହେବ ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଛୋଟ ସ୍ନେହ ଭରା କମେଣ୍ଟଟେ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, ଲାଇକ୍ ଦେବାକୁ ଆପଣମାନେ କାହିଁକି କୁଣ୍ଠାବୋଧ କରୁଛନ୍ତି, ଜମାରୁ କୁଣ୍ଠାବୋଧ କରନ୍ତୁ ନା, ଟିକେ ଲାଇକ୍ ଦିଅନ୍ତୁ। ଚାଲ ଆଉ ବେଶୀ ଗପିବିନି, ଗପୁଥିବେ ଏମିତି ଗପୁଥିବେ। ତ ବର୍ତ୍ତମାନ 10:30 ହେଇଗଲାଣି ସାଙ୍ଗମାନେ, 10:30 ହେଇଗଲାଣି, ତ ଖାଇବା ପୁଣି ଚୁଲି ଲଗାଇବା ରୋଷେଇ କରିବା, ଚାଲନ୍ତୁ। ଆଉ ଅନ୍ୟାନ୍ୟ କାମ ଲୁଗାପଟା ସବୁ ମେସିନ୍ ପରି ତାକୁ ଶୁଖାଇ ଦେଇଛି, ସକାଳ ଟାଇମ୍ଟା ବହୁତ କାମ ମାନେ ସବୁ ଗୃହିଣୀ, ମୁଁ ସବୁ ଅଲ୍ ମୋର ଯେତେ ୟୁଟ୍ୟୁବ୍ରେ ଅଛନ୍ତି ଭଉଣୀମାନେ ସବୁ ଏମିତି ବିଜିରେ ଥିବେ, ମାନେ ସକାଳୁ ଉଠିବ ବାସି କାମ, ଗାଧୁଅ ରୋଷେଇ କର, ଖାଇବା ପାଇଁ ବନାଅ, ଖାଇବାକୁ ଦିଅ, ପିଲାମାନେ ଥିଲେ ପିଲାଙ୍କର ଝମେଲା ଟିକେ ଆହୁରି ଅଧିକା। ତ ହଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଗପିଲେ ଆପଣମାନେ ଆହୁରି ବୋର୍ ହେବେ, ତ ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଚାଲ ପୁଣି ଆଗକୁ କ'ଣ ହେଉଛି ଦେଖିବା। ମାନେ ଆଜି ଆମର ଗୁରୁବାର ଲଞ୍ଚ ରେଡ଼ି, ଦେଖନ୍ତୁ ଭାତ, ଏଠି ଆମର ମଟର ଆଳୁ ତରକାରୀ, ଏଠି ହେଉଛି କୋଶିଳା ଧନିଆ ମୂଳା ସବୁ ମିଶିଛି ଆମ ବାଡ଼ି ଶାଗ, ଏଠି କଖାରୁ ଭଜା, ଆଉ ଏଠି ଫୁଲକୋବି ବିନ୍ସ ଭଜା। ତ ବୋଉ ଆମର ସେଠି ଖାଇଲେଣି, ବୋଉ ଆମର ସେଠି ଖାଉଛନ୍ତି, ତ ଆମେ ଏଠି ଖାଇବୁ, ଏଠି ପଇଡ଼ା ଆଉ ଅଛନ୍ତି, ଆମେ ପଇଡ଼ା ଆଉ ରମ ଖାଇବୁ, କି ଆସ ଇସ୍ ଆଜି ପଇଡ଼ା ଆଉ ସବୁ ଦାଢ଼ି ପଡ଼ି ଚାଞ୍ଚି ପକାଇଛନ୍ତି, ହଉ ଖାଅ। ତ ଆମେ ସାଙ୍ଗମାନେ ବର୍ତ୍ତମାନ ଖାଇବୁ, ପଢ଼ାବଙ୍କ ଲାଜ ଟିକେ ଦେଖିଲେ ତ ଆଉ ଥରେ ଦେଖିନିଅନ୍ତୁ। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଗୁଡ଼ ଇଭିନିଂ, ତ କେମିତି ସବୁ ଅଛନ୍ତି, ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ଦିନମାନ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିଦେଇଥିଲି, ମର୍ଣ୍ଣିଂରେ ଯେଉଁ କେତେ ବ୍ୟସ୍ତରେ ମୁଁ ସବୁଦିନ ରହେ ସେଥିରେ ବି ବ୍ଲଗ୍ ବନାଏ, ସେଇଟା ଆଜି ସେୟାର କରିଦେଲି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଅଲରେଡ଼ି ମୁଁ ଚା ଫା ପି ଠାକୁର ଘରୁ ଭାଗବତ କରି ସେଠି ଚା ବି ପିଇ ସାରିଲିଣି, ତ ବର୍ତ୍ତମାନ କିଚେନ୍କୁ ଯିବି, ଟିକେ ବସିଥିଲି ତା'ପରେ କିଚେନ୍କୁ ଯିବି। ତ କିଚେନ୍କୁ ଗଲା ପରେ
टिके बने भी राति खाइबा आज हम गुरुवार तो रोटी आड़ी संतुला कि भा भजा भजा कौन टे बने भी तो ये आम गेली आसानी से कौन बाजू मामा मथा मैं कौन कहीं तो सांग मैंने देख गोटे पिला स्कूल आस स्कूल आसला से जमा आ खाइबा ना कह सांग मैंने तो बर्तमान भी मिसेस मिस्टर एंड मिसेस पानी आसते लाइफ रे टे जॉइन कली तो चलो मुझे बेस किसी गपेबीन मो झ मत गेल कर पकला मो गेली झीटा तो मो झ रागुच लाइफ रे मामा आस तो मु लाइफ रे आसे किंतु जो पब्लीश करना बोली सेटा शो करे ना तो सांग मैंने मत तो मिसेस पानी कहला गोटे दिन करी से घर ना तो ये मत कौचे तुम्हें लाइफ रे आस मे टे देखी तो सांग मैंने मत टाइम ना कहीं अटा चकटी पर काटी बनईबी खायापी कहीं बापा टी मत जल्दी खाती टाइम खाती तो समय ना कहीं बर्तमान देखो सतटा बाजिजी तो पिलाटा बुझुनि आम करवा तू थी तो शनिवार छुट्टी समय ना सतटा बजे अटा चकड़ा तो सांग मैंने बुझुनि पिलाटा कौन करवा हाउ तो थिला बेले मु लाइव करबी से टिके समस्तिंग की संग माने देखिबो टिके चैटिंग करिवारा ता गोडा ओने आग्रह आछि तो हो तो देखिबो मु लाइव रे जानि पर नथले तो जानिली लाइव करिवा तो मिसेस पानी का संगरे भी टिके चैटिंग करली तो चालंतु आज का ब्लॉग टे एते की पुनी गोडा फ्रेश ब्लॉग रे पुनी न्यू ब्लॉग रे देखाबा त रहिली टाटा बाय बाय टाटा कदी बाय बाय कदी।